बाबू माने गोड़ा उठ मो घर बाहर गुणांगार अकाल कुष्मांड जो दिन निज गोड़े ठिया हम निज गोड़े न छिड़ावा तल अवतार अवतार अरे भाई कृष्ण कौन करवा कि कड़े जा बापा तो आम को मारी घर बाहर करदे कौन करवा टा पैसा कौटू आणवाजे बापा को नहीं जावा आम घर को जीवा हाउ भाई चल आग को जीवा देखा कौन काम मिल परिश्रम कम किए कर ना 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 ये परिश्रम कम आम द्वारा हेनी गोरा देह कला लग चल जा देखा कौन हो नदी को डियंतु सुना पातु डिया आउ कौन आम छाड़ा अनाउ अनाउ घंटाए बीती गला भाई सुना पाई जाई जे एपर्त आसलानी जाए मुझे देखे सबु सुना नहीं गला ना कौन अरे हे आग को जातु सुना पातु हौ मु जाए देखे गछ लता सुना खोजा को आस कुलू खा अरे खाइब सुना मनीष खोजा को आईला शेषे नंगा करदे कौन कर अरे तू कड़े गलु भाई रे कृष्ण आज नंगा करदे भाई भाई तुम कड़े गल दीटा डाहाण को जातु सुना पातु
ଦିନ ତୁ ଘରେ ଭାଇ କଣ କହିବି କି ଦଶା ମୋର ହେଲା, ମୋ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ନେଇଗଲେ, ଲାଷ୍ଟକୁ ମତେ ବଡ଼ ମଣିଷ ସଜେଇ ଦେଲେ, କି ସୁନା ପାଇବା ରେ ଭାଇ। ତୋର ଏମିତି ଉଲଗ୍ନ ଅବସ୍ଥା କିଏ ଗଲା? ଆ ଭାଇ ଦି ଜଣ ହୁ ହୁ ଆସିଲେ ମତେ କୁ କୁ କରି ମୋ ଗଞ୍ଜି ଖୋଲି ନେଇଗଲେ। ଭାଇ ଆକୁ ତଳେ ପକା, ବାପା ଆମକୁ ମାରିଲା ବେଳେ ଗଞ୍ଜି ଖଣ୍ଡେ ଆଣିଥିଲି, ନେଇ ଆକୁ ପିନ୍ଧିବ। ତୁ ଆଣିଥିଲୁ ଗଞ୍ଜି? ହଁ ବଢ଼ିଆ, ଭଲ କାମ ଦେଲା ନୁହଁ, ପିନ୍ଧିବ କା ପିନ୍ଧିବି ଆଜି ଆଉ। ସେଣ୍ଟର ବାବାଙ୍କ ପାଖକୁ ଯାଆନ୍ତୁ, ସୁନା ପାଆନ୍ତୁ। ଆରେ କୃଷ୍ଣ, ଇଏ ସାରଥୀ ବାବା, ଆଶାରାମ ବାବା, କେତେ ବାବା, ସେତେ ବାବା, ଓଳି ତଳେ ବାବା, ଚାଳ ଉପରେ ବାବା, ଛାତ ତଳେ ବାବା, ହେଇଟି ବାବା, ସେଇଟି ବାବା, ଗେରୁଆ ବାବା, ଧଳା ବାବା, ଏତେ ବାବା ଆମେ ଦେଖିଛେ, ଇଏ ସେଣ୍ଟର ବାବା ଗୋଟେ ଫେରେ କିଏ? ଚାଲ ଯିବା ଦେଖିବା ସେଣ୍ଟର ବାବା କିଏ, ଦେଖିବା ସେଣ୍ଟର ବାବା ସୁନା ଦେବେ ଆମକୁ। ହଁ ଚାଲ ଦିଏ ଦେଖିବା, ଚାଲେ ହଉ ଚାଲିଯିବା ସେଣ୍ଟର ବାବାଙ୍କ ଆଶ୍ରମ କୁଆଡ଼େ ଗଲା ଦେଖିବା ଚାଲ। ଆଉ ସେଣ୍ଟର ବାବା ବାବା ଆଜି କାହିଁ ତୁ ଚୁପଚାପ, ଟିକେ ଗାନା ବାନା ଲଗାଅ, ଗୀତ ଟିକେ ଶୁଣିବା। ବାବା ଏଠାରେ ସର୍ଭର ଡାଉନ ଅଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଚେଷ୍ଟା କରୁଛି। ବାବା ଲାଗିଗଲା। ଆରେ କୃଷ୍ଣ, ହଁ ଏଇ ବାବା ଆମକୁ ସୁନା ଦେବେ? ହଁ ଏଇ ବାବା ପାଖକୁ ଚାଲ ଯିବା, ସୁନା ନେଇକି ଆସିବା। ମୋର କାହିଁ ଜମା ବିଶ୍ୱାସ ହଉନି, ଇଏ କ'ଣ ବାବା ଗୋଟେ ରେଡ଼ିଓ ଧରି ନାଚୁଛନ୍ତି, ଇଏ କ'ଣ ଏବେ ସୁନା ଦେବେ ଆମକୁ? ହଉ ଚାଲ ଦେଖିବା କ'ଣ ହେଉଛି, ଯିବା। ହଉ ଯିବା ଦେଖିବା, ଥରେ ପଚାରିବା ବାବା କ'ଣ କହୁଛନ୍ତି। ବାବା ଯେ ଲୋକ ସୁନାକୁ ଆଣିବେ ଗୋଟେ ମିଛରେ ବଡ଼ ମାରିଛନ୍ତି, ବାବାଙ୍କ ପାଖକୁ ଯାଆନ୍ତୁ, ସୁନା ପାଆନ୍ତୁ, କେଉଁଠୁ ସୁନା ଆସିବ? ନାଇଁ ନାଇଁ ସୁନା ବିନା ନଥିବ, ତାହେଲେ ଯିବା ଟ୍ରାଏ କରିବା, ଯିବା ଯିବା। ହଉ ଯିବା ଦେଖିବା। ହଉ ଚାଲ ବସିଛ, ଏଟା କ'ଣ ପାଇଁ ଆସିଛ? ବାବା ଆମେ ଗୋଟେ ଗୁହାରି କରିବୁ, ରଖିବ ତ? କ'ଣ ଗୁହାରି ଅଛି ବସିଛ, ନିର୍ଭୟରେ ପ୍ରକାଶ କର। ବାବା ବିନା କର୍ମରେ ଆମେ ରାତାରାତି ମଣିଷ ହବାକୁ ଚାହୁଁଛୁ, ନିଜ ଗୋଡ଼ରେ ଠିଆ ହେଇ ବାପା ପାଖକୁ ଯାଇ ଟଙ୍କା ପଇସାରେ ପୋତି ଦେବାକୁ ଚାହୁଁଛୁ। ବାବା ଆମକୁ ଏମିତି ଗୋଟିଏ ଉପାୟ ଦିଅ, ଯେମିତି ଆମେ ରାତାରାତି ବଡ଼ ଲୋକ ହେଇଯିବୁ, ଆଉ ବିନା ପରିଶ୍ରମରେ। ବସିଛ ତେବେ ଶୁଣ, ମୁଁ ତୁମକୁ କହୁଛି, ଏଇ ଅନତି ଦୂରରେ ସେଠାରେ ଯେଉଁ ସମାଧି ରହିଛି, ସେଠାରେ ତୁମକୁ ସ୍ୱର୍ଣ୍ଣ ମିଳିପାରେ। ସୁନା ମିଳିବ ମଶାରୀରେ, ଚାଲ କେମିତି ଟିକେ କୁହ କୁହ ସେ ଉପାୟ କହିବି। ବସିଛ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସେଇ ଜାଗା ଅତ୍ୟନ୍ତ ପୁଣ୍ୟସ୍ଥଳ। ଆଞ୍ଜ ଘୋଷୁରୀ ପୁରର ରାଜା ଏଇଠି ଅନାନୀକୁ ସେଠାରେ ହୀରା ଲୀଳା ମୋତି ମାଣିକ୍ୟ ସହ ସମାଧି ଦିଆଯାଏ। ସତରେ ନା କ'ଣ ବାବା? ସେଇଠିକି ଯାଅ, ସେଇଠି ଖୋଳିକିରି ରାଜାଙ୍କ ଦେହରୁ ଯେତେକ ସୁନା ଅଳଙ୍କାର ହୀରା ମୋତି ସବୁ ନେଇକିରି ଆସ। ବସିଛ ତୁମେ ଏଇ ଧଳା ଲୁଗା ପିନ୍ଧି ମାଟି ଖୋଳିଲେ ସୁନା ରୂପା ଅଳଙ୍କାର ସବୁ ପାଇବ। ହଉ ବାବା ଆମ୍ଭକୁ ତାହେଲେ ଭଲ ମନରେ ସେହି ଧଳା ଲୁଗା ଅର୍ପଣ କରନ୍ତୁ। ନିଅ ବସିଛ କୃଷ୍ଣ, ଡୋର ଗୋଟେ ଦେଖ ଦେଖ କୋଉଠି ଆଶ୍ରମରେ କୁଦା ଫୁଦା ତ ଆଣେ କଳିଆ, ଆଜି ସୁନା ପାଇବା ହେଲା। ହଁ ଯିବା ଚାଲ ବାବା, ଆମକୁ ଆଶୀର୍ବାଦ କର ବାବା। ହରି ଓମ୍ ହରି ଓମ୍। ଚାଲ ସେଣ୍ଟର ବାବାଙ୍କର ଜୟ, ସେଣ୍ଟର ବାବାଙ୍କର ଜୟ, ସେଣ୍ଟର ବାବାଙ୍କର ଜୟ। ଏଇଠି ସବୁତକ ସୁନା ରୂପା ହୀରା ଲୀଳା ମୋତି ମାଣିକ ସବୁ ଏଇଠି ଅଛି। ଯାହା ହଉ ବାବା,
बाबा ये बाबा को ना कौन सा सेंटर बाबा सेंटर बाबा को बहुत धन्यवाद आज चल खोलिबा बाबा इटु आमे सुना रूपा नहीं घर को जीवा खोलिया बाबा को मुह को पूरा बंद कर दबा बाबा को पोती दबा खोली दियो पुष्टरे कि सुना पाया आशे बाबाजी को कथा शुणी आम आसिले माछिक म नकिया पिला आम कुटा को दिखंड नकिया पिला आम खोली खोली पंदर दिन में देख लु केड़ बड़ गात आम कर खाली तो खोली चलीचु आम एत बड़ खोली सारे पंदर दिन बीतीगला भितर तू खोली चलीचु हेल्ले देख लु के आम खोलिकी एटी पोखरी कर सारे सुना लोभ रे केते कोन आमे कर सैलेनी हेले सुना काई जे सुना नाही आउटी खोलिया देखिया जदी नहला पळया घर को आउ हो चल ठीक खोल आउटी खोल आउ र र र मु जाई र तू एकुटा को पारिबू मु जाई र अ मारे मारे खरा बर्षा सहुथिब दिन राति खटुथिब गोमाता सेवा करिब दुख रे आहा कहिब कसणार मूल तार किए बदब चासी परी किए हब एहीपरि सुना खोजु खोजु छ मास बीतीगला खरा जाई वर्षा आसिला दिन कृष्ण विश्राम नेला बेले सेंटर बाबा बिहन बुणी दे गले आउ तापरे देह रे खंडे गामुचा मुंड रे जठे का बासी पखाल संग रे पियाज कुलंका हल करी खेतर से पकाए जे कत से ही एका दुनिया को जोगाउची भात शीत का कर दुख ताहार सुची हुए नाता कसर मूल जेते दिन भोक थीब जुगे जुगे चासी थीब लुहा लहू एका करी सभीं कुहा सब बांटीब जय जवान जय किसान सोर सुभूतीब चासी परी किए हब।
ବୁଝିଲୁ ତ କୃଷ୍ଣ। ହଁ ଭାଇ, ଟିକେ ସୁନା ଫୁନା ଆଉ କିଛି ମିଳିବନି ରେ ଭାଇ। ସେଣ୍ଟର ବାବା ଆମକୁ ଭଣ୍ଡେଇ ଦେଲେ ରେ ଭାଇ, ସୁନା ଫୁନା କିଛି ନାହିଁ। ଏଇଠୁ ଖୋଳି ଖୋଳି ହେଇଗଲା ଆଜକୁ 6 ମାସ, ଦେଖିଲୁ ଆମ ଦେହ ହାତ ଶୁଖି କଳା କାଠ ପଡ଼ିଗଲାଣି। ହଁ ଭାଇ, ମାଟି ଗୋବର ଦେହ ହାତ ସବୁଆଡ଼େ, କ'ଣ କରିବା? କାହିଁ ବେକାର ଆମେ ଖୋଳିଲେ ସୁନା ଫୁନା କିଛି ନାହିଁ, ବାବା ଆମକୁ ଭଣ୍ଡେଇ ଦେଇ ଚାଲିଗଲେ। ନାଇଁ, କିଏ କହିଲା ବାବା ଭଣ୍ଡେଇ ଦେଲେ ବୋଲି? ଆଉ କିଏ କହିଲା ସୁନା ମିଳିବନି ବୋଲି? ଏଇ ଦେଖ, ଗଛରେ ଫଳିଛି ସୁନା। ଆରେ କୃଷ୍ଣ, ଆରେ ତୁ ତ ଠିକ କଥା କହିଛୁ ରେ, କେତେ ପରିଶ୍ରମ ଫଳରେ ଆଜି ଏ ଧାନ ଗଛରେ ଫଳିଛି, ଆମେ ପୁଣି ଧାନ ଚାଷ କରିଛେ। ବାବାଙ୍କ କଥା ଠିକ ହେଲା, ବାବା ଠିକ କଥା କହିଥିଲେ, ଗଛରେ ଫଳୁଛି ସୁନା। ଆଜି ଏଇ ସୁନାକୁ ଆମେ ବିକ୍ରି କରି ଆମ ବାପାଙ୍କ ପାଖକୁ ଟଙ୍କା ପଇସା ଧନ ରତ୍ନ ସବୁ ନେଇଯିବା। ଆଉ ଏ ଦୁନିଆର ବଡ଼ ବଡ଼ିଆ ଲୋକମାନେ କେହି ଆମକୁ କହିବେ ନାହିଁ ଆମେ ଅଳସୁଆ କର୍ମ କୋଢ଼ି କାମ ଜାଣିଲୁ ବୋଲି। ହଁ ହଁ ଭାଇ, ଚାଲ ଆ ଭାଇଆ, ମୋ ଭାଇ। ଏଇ ଭାଇ ଦେଖ, ଗଛରେ କେମିତି ସୁନା ଫଳିଛି ଦେଖ। ଆରେ ହଁ ତ, ସତେ ତ, ଇଏ ତ ପ୍ରକୃତ ସୁନା। ହଁ ଭାଇ, କଥାରେ ଅଛି, ବନ୍ଦର ପଇସା 15 ଦିନ, କଲିକତା ପଇସା ମାସେ, ହିଡ଼ ମାଟି ଯଦି ହିଡ଼ରେ ଲଦିବୁ ବସି ଖାଇବୁ ବରସେ। ଆରେ ଏଇ ତ ଆମର ପ୍ରକୃତ ସୁନା।